व्यस्त अच्छी देखु अंकी खेल व्यस्त अच्छी से नहीं आठटा लगा सेटा हाँ सेठी लगा सेठी हाँ अंकी तार खेल व्यस्त खेलना सब कर अधे खेलना से घर पे फिंग दे आसी हाँ मु करदेवी रुह रुह मो पुओ तार ट्रेन सजाड़ू आउ थे सजाड़ सजाड़ी खेल अंकी सजाड़ी खेल सजाड़ सजाड़ मो पुओ है ना सजाड़ कौन है हौनी सेमती ना अंकी हाँ से मो पुओ जानी सब नहीं हाँ सेमती सजाड़ कौन गरम हो देखु बाहर वर्षा उठेला देखु सार्थी घोड़ी रोषे कर सार्थी घोड़ी रोषे कर मो बो रुटी खाऊ देखा जाऊ एपटरे ये कल सपट देखा हां ओ बो रुटी खाऊ मो रुटी खीर खाऊ रुटी खीर को चकड़ी दे खाऊ देखो एटा हूँ कटक पारादीप मेन रोड आगे काली रात वर्षा होता रास्ता सब बुड़ी जाता कटक पारादीप मेन रोडटा तथापि मो पुओ कौन कर जेज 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 आ देखो मार्ची आउटी जाओ खेल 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 खेलु ना मो पुओ खेल खंजी पारुनी सेटा नहीं पंखाटा हाँ सेमती कर तले थोई सेमती ना तल पटू नहीं से नहीं हाँ ये मो पुओ जानी
ଖେଳ ଖେଳ ସେଇଠି ମୁଁ ଆସୁଛି। ଏଠି ଦେଖ କୁନି ଦେଖ କୁନି। କ'ଣ କରୁଛି? हाँ काय मार पिंपुड़ी पिंपुड़ी मार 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 हाँ हाँ ମୋ ପୁଅ ପିମ୍ପୁଡ଼ି ମାରୁଛି। ହଉ ସେଠି ଥାଉ ସେଠି ଥାଉ ସେଠି ଥାଉ ପିମ୍ପୁଡ଼ି କାନ୍ଦିବ। ପିମ୍ପୁଡ଼ି ମାରୁଛ ପିମ୍ପୁଡ଼ି କାନ୍ଦିବନି? ପିମ୍ପୁଡ଼ି କାନ୍ଦିଲେ ଆଖିରେ ଲୁହ ପଡ଼ିବ। ଲୁହ ପାଣି ଲୁହ ପଡ଼ିବ ଆଖିରେ। ଆଖି ବୋଲେ ଡାକ୍ତର ଦିନ। ହଁ ହଁ ବଡ଼ ଏଠି ଆଲୋ ଏଠି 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 ଏଇଟା ଲକ୍ଷ୍ମଣ ରେଖା ଲକ୍ଷ୍ମଣ ରେଖା ଦେଖିବ ଦେଖିବ ଆସ ଦେଖ এইটাକୁ ଟାଣିଦେବି ପିମ୍ପୁଡ଼ି ପଳେଇବେ ଦେଖ। ନା ଆସ ଆସ ଖେଳିବ ଆସ ଖେଳିବ ଖେଳିବ ଆସ ଖେଳିବ ଆସ ନାଇଁ ସେ ଥାଉ ଛାଡ଼େ ଖେଳିବ ଖେଳିବ ଦେଖନ୍ତୁ ଇଏ ହେଉଛି ଆମର ସାନ ଦାଦାଙ୍କ ଘର ଅଜାଙ୍କ ଘର ଆଉ ଇଏ ହେଉଛି ସାନ ଦାଦାଙ୍କ ଘର। এইটা ହେଉଛି କଟକ ପାରାଦୀପ। এটা ହେଉଛି କଟକ ପାରାଦୀପ ମେନ୍ ରୋଡ୍। ଆମର ଅଧା ହେଇଛି ଘର। এই ହେଉଛି କଟକ ପାରାଦୀପ ମେନ୍ ରୋଡ୍। ଦେଖନ୍ତୁ ସେ ହେଉଛି ବଜାର ପୁରା ସୁନ୍ଦର ପରିବେଶ। ଏଇଟା ଆମ ଘର ଆଗରେ ଗୋଟେ ଆମ୍ବ ଗଛ ଅଛି କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମ ଘର ତଳ। ଏପଟେ ଦେଖନ୍ତୁ ସାନ ଅଜାଙ୍କ ଘର। ସାନ ମାର ସମାଧି ଦିଆହେଇଛି ମନ୍ଦିର ସଦୃଶ୍ୟ କେତେ ସୁନ୍ଦର ଭାବେ ସେ କରୁଛନ୍ତି। ଏଇଟା ଆମ ଘର ଅଧା ହେଇଛି ଲକଡାଉନ ସକାଶେ। ଲକଡାଉନ ଖୋଲିଲେ ବାହାରୁ ଲୋକ ଆସି କାମ କରିବେ। ଚାଲନ୍ତୁ ଦେଖିବା। ଆମ ବାରିରେ ଗୋଟେ ବେଲ ଗଛ ଅଛି। ବେଲ ଗଛ ଅଛି। ଏଇଟା ଆମ ବାରି କେତେ ସୁନ୍ଦର ହରିଆଲି ସଦୃଶ୍ୟ।
ଦେଖନ୍ତୁ ପାଖ ଘର ସେଟା। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଗୁଆ ଗଛ, ନଡ଼ିଆ ଗଛ, ପଣସ ଗଛ, କଦଳୀ ଗଛ, ବେଲ ଫଳିଛି, ଗୋଟେ ବେଲ ହେଇଛି ଦେଖନ୍ତୁ। ପୁଅ ଡାକିଲାଣି। ଏବେ ଠାକୁର ପୂଜା ସରିଯାଇଛନ୍ତି। ସେ ଆମର ପାଖ ଦାଦାଙ୍କ ଘର। ପାଖ ଦାଦାଙ୍କ ଘର ଏଇଟା ତାଙ୍କର ଘରଟା ଆଗ ଅଗଣାଟା। ଏଟା ଦେଖନ୍ତୁ ଆଜିକାଲି ରାତିରେ ବର୍ଷା ହେଇଯାଇଛି ବୋଲି ଆମ ଘର ଭିତରେ ଧାନ ଶୁଖୁଛି। ଏଇଠି ଖେଳା ହେଇଛି। ଆଉ ଗୋଟେ ଚାଷ ଦେଖିବ ଠାକୁର ଭୋଗ କଟା ହେଉଛନ୍ତି। ଠାକୁରଙ୍କ ଭୋଗ ଜିନିଷ ଏ ଭୋଗ ହବ। ଭାଉଜ କାଟୁଛନ୍ତି। ପୁଅ ତାର ଖେଳ ଜିନିଷ ଗଦେଇ ଦେଇଯାଇଛି। ଆସିଲେ ଖେଳିବ। ତାକୁ ଜୋରରେ ଝାଡ଼ା ଲାଗିଲା, ଝାଡ଼ା ପଳେଇବ। ଆଉ ମୁଁ ଏବେ ତ କିଛି କାମ ମୋର ନାହିଁ। ଏ କାଚ ଗୁଡ଼ାକ ଧୂଳି ହେଇଥିଲା ତାକୁ ଟିକେ ସଫା କରୁଛି। କାଚ ଗୁଡ଼ାକ ଧୂଳି ହେଇଛି ତାକୁ ମୁଁ ସଫା କରୁଛି। ଏଠି କାଚରେ ଏଠି ପିମ୍ପୁଡ଼ି ଲାଗି ଯାଇଛନ୍ତି। ସେଥିପାଇଁ ଲକ୍ଷ୍ମଣ ରେଖା ଟାଣି ସେ ପିମ୍ପୁଡ଼ିକି ଅଟକେଇବାକୁ ଚେଷ୍ଟା କରୁଛି। ପିମ୍ପୁଡ଼ିକି ଅଟକେଇବା ପାଇଁ ଚେଷ୍ଟା କରୁଛି। ସତୁ ସତ ଲକ୍ଷ୍ମଣ ରେଖା ଟାଣି ସାରିଲା ପରେ ପିମ୍ପୁଡ଼ି ଆଉ ସେପଟକୁ ଯାଇପାରୁ ନାହାନ୍ତି। ସତ କଥା ଏଇଟା। ଦେଖନ୍ତୁ ପିମ୍ପୁଡ଼ି ଆଉ କ୍ରସ୍ କରିପାରୁନାହାନ୍ତି। ଦେଖନ୍ତୁ ଗାର ଟାଣି ଦେଇଛି, ଗାରକୁ କ୍ରସ୍ କରିପାରୁନାହାନ୍ତି ସେମାନେ। ତାଙ୍କୁ ଗୋଟେ ମହାବିପତ୍ତି ଆସିଲା ଭଳି ହେଇଯାଇଛି। ଅଙ୍କି ଅଙ୍କି ଆସ ଖେଳିବା। ଆସ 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 ବେଲୁଆ।
କୁନି ଠାକୁର ପୂଜା କରୁଛନ୍ତି। କୁନି ଟିକେ ଅନେଇଲା ଆଡ଼େ। ପୁଅ ଏଠି ତାର ଖେଳଣା ସବୁ ଖେଳି ଦେଇ ପଳେଇଛି। ଆଉ ଆସ ଦେଖିବୁ।